କହୁଥିଲି କି ମୁଁ ଏବେ ଯାଉଛି ଆମ ଘର ପାଖରେ ଗାଁ ପାଖରେ ଥିବା ଯେଉଁ ନଦୀଟି ରହିଛି ତ ସେଠିକି ମୁଁ ଯାଉଛି ଏବେ। ସେଠି ଆମେ ମୋ ନନା ଆଉ ମୋ ବାବା ଆଉ ମୋ କିଛି ଛୋଟ ଛୋଟ ଭାଇମାନେ ସବୁ ଆସିଛନ୍ତି। ଏଇଠି ଦେଖିପାରୁଥିବେ ପାଖାପାଖି ଆମେ ଆସି ପହଞ୍ଚି ଯାଇଛୁ। ଠିକ୍ ଅଛି, ତ ଆପଣଟା ହେଉଛି ସେଇ ପ୍ରୋଜେକ୍ଟ ସେଇଠି ସେଇଠି ହେଉଛି ସେ ନଈଟା ସେଇଠି ଷ୍ଟାଣ୍ଡ ସେଇଠୁ ଆସିଛି। ଠିକ୍ ଅଛି, ପହଞ୍ଚି ଯାଇଛୁ ଏବେ ପାଖାପାଖି ଆମ ନଈ ପାଖରେ ଦେଖିପାରିବେ ପଛପଟେ ନଈଟା ଅଛି। ଏଇ ନଈରେ ଆମର ମାଛ ଧରା ହୁଏ, ତ ପିଲାଟି ଦିନରୁ ଏଇ ନଈରେ ଆମେ ମାଛ ଧରିଛୁ ବୁଲିଛୁ। ଏଇ ଜାଗାରେ କେତେ କ'ଣ ମଜାକ ମସ୍ତି କରିଛୁ ସାଙ୍ଗମାନଙ୍କ ସହିତ ଭାଇମାନଙ୍କ ସହିତ ଆସିକି। ବହୁତ ଦିନ ପରେ ଆସିଲି କାହିଁକି ନା ମୁଁ ବାହାରେ ରହୁଥିଲି କିଛି ଦିନ ପାଇଁ, ତ ବାହାରୁ ଆସିଲା ପରେ ମୁଁ ମାନେ ମୁଁ ଏବେ ଆସି ପହଞ୍ଚିଛି। ତ ମୁଁ ଭାବିଥିଲି ସେମାନେ ଆଖପାଖରେ ଥିବେ, ହେଲେ ସେମାନେ ପାଖରେ ନାହାନ୍ତି। ପାଣି ଯେଉଁ ମୋଟର ରହିଥାଏ ଡିଜେଲ ମୋଟର, ଏଇଠି ଦେଖିପାରିବେ ଆପଣମାନେ ଦେଖୁଛି ଜୁମ୍ କରିକି ଏଇ ଜାଗାରେ ଦେଖନ୍ତୁ ସେ ପାଣି ବାହାଣ ମୋଟର ପଡ଼ିଛି। କାହିଁକି ନା ସବୁ ରାଶି ଚାଷ ହେଇଛି, ଯେଉଁ ଖସା କହୁଛନ୍ତି ଆପଣମାନେ ସେ ଖସା ଚାଷ ହେଇଛି, ତ ତାକୁ ପାଣି ପାଇଁ ନଈ ନଦୀରୁ ହିଁ ପାଣି ନେଇ ଚାଷ କରିଥାନ୍ତି ଆମ ଗାଁ ଲୋକ, ଆଉ ବହୁତ ଭଲ ଚାଷ ବି ହେଇଥାଏ ଏଇଠୁ। ଠିକ୍ ଅଛି, ତ ଆଗରେ ବି କିଛି ରହିଛି ଗଛ ଗୁଡ଼ିକ ଦେଖିପାରୁଛନ୍ତି। ଏଇ ଗଛ ଗୁଡ଼ିକରେ ଆମ୍ବ ଗଛ ଗୁଡ଼ିକ, ଏଇ ଆମ୍ବ ଗଛରେ ଚଢ଼ି ମୁଁ ତଳକୁ ଚିଲା ବହୁତ ଚିଲା ମାରିଛି ହେଲା, ତ ଦେଖି ତାକୁ ବହୁତ ଖୁସି ବି ଲାଗୁଛି। ହଁ, ଏବେ ମୁଁ ଆପଣ ଦେଖେଇବି ପାଖାପାଖି ମୁଁ ପହଞ୍ଚିବି ଗଲି। ହଁ, ସେମାନେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି, ମୋତେ ମୋ ନନା ଡାକୁଥିଲେ ହେଲେ ମୁଁ ଆସିପାରିଲିନି କାହିଁକିନା ମୋତେ ଟିକିଏ ଥଣ୍ଡା ହେଇଛି। ତ ଏ ପାଣିରେ ମୁଁ ବହୁତ ଦିନ ହେଲାଣି ଏ ପାଣିରେ ମୁଁ କେବେ ଗାଧୁଆ ଛାଡ଼ିଗଲାଣି ଅଭ୍ୟାସ୍ତ, ତ ସେଥିପାଇଁ ଥଣ୍ଡା ବି ହେଇଯାଇପାରିବ, ତ ମୁଁ ସେଥିପାଇଁ ମନା କରିଦେଇଥିଲି ନନାଙ୍କୁ। ତ ମୁଁ ପହଞ୍ଚିଗଲିଣି, ଦେଖାଉଛି ତାଙ୍କୁ କ୍ୟାମେରା। ଠିକ୍ ଅଛି, ଫାଇନାଲି ମୁଁ ସେ ଜାଗାରେ ଆସି ପହଞ୍ଚିଯାଇଛି। ଏଇଠି ଆମର ମାଛ ଧରା ହେଉଛି, ମୋ ନନା ଆଉ ଭର୍ତ୍ତ ଅଜା ଆଉ ଜଣେ କାକା ହେବେ ସିଏ ଅଛନ୍ତି, ଆଉ ମୋ ବାବା ବି ଅଛନ୍ତି ଏଠି, ବଡ଼ ବାବା ଏ ମୋର, ଆଉ ଏଠି ଶିବ ବି ଅଛନ୍ତି। ତ କୈଳାସ ଯିବାକୁ ବି କିଛି ଅସୁବିଧା ହେବନି, ସେପଟେ ଦୁଇ ଜଣ ପିଲା ଅଛନ୍ତି ଛୋଟ ଛୋଟ ପିଲା। ତ ସାଙ୍ଗମାନେ ମୋତେ ଯାହା ବି ହେଲେ ପାଣି ଭିତରକୁ ଓହ୍ଲେଇବା ପାଇଁ ପଡ଼ିବ, କାହିଁକିନା ମାଛ ଯେଉଁ ଧରୁଛନ୍ତି ସେମାନେ ଏଠୁ ଦେଖାଯିବ ନାହିଁ, ତଳକୁ ଗଲେ ହିଁ ଦେଖାଯିବ, ତଳକୁ ଯିବା ପାଇଁ ପଡ଼ିବ। ଗୋଟେ ମିନିଟ୍ ପାଣି ଭିତରକୁ ଯିବି, ତ କାହିଁକି ଲାଗୁଛି ପାଣି ଟିକେ ଅଛି। ଆମର ମାଛ ଧର ଆମେ ଦେଖିଲେ ପାଣି ଭିତରେ ପଶିକି ଯାହା ଉପରକୁ ଯିବା ଦେଖିଲେ ମାଛ, ଏଠି ସମସ୍ତେ ଦେଖିଲେ ମାଛ, କିଲେ କିଲେ ମାଛ ପଡ଼ୁଛି, ଜାଲ ମୁଁ ଖୋଲିଦେଲେ ମାଛ ପଳେଇବେ। ବାସ୍ ମୁଁ ଟିକେ ଉପରକୁ ପଳାଏ, ଆଉ ଗୋଟିଆ ଯାହା କ'ଣ ଚାଲିଛି ତମେ ଏତେ ଦୁଃଖରାମ ସୁଖରାମ ହେଇକି ବୋଇଛ ପାଣି କହୁଛ। କେଉଁଠି ପାଣି ବାହାରୁଛି ଦେଖିପାରିବି, ରଣା ସାପ ଭଳିଆ ବୁଲେଇ ବୁଲେଇ ତାକୁ ଶୋଇଛନ୍ତି।
ଲାଗୁଛି ସେଇଟା, କୁଲୁଆ ଟିକେ ହସୁଛି ଯେ ତାକୁ ଟିକେ ଲାଜ ଲାଗୁଛି, କାହିଁକିନା ସିଏ କେବେ ଭିଡ଼ିଓ କ୍ୟାମେରା ଫେସ୍ କରିନାହିଁ। ଠିକ କଥ, ଚପଲ ବି ଛିଡ଼ିଗଲା ପୁରା, ଆଉ କିଛି ଅବସ୍ଥା ନାହିଁ। ମତେ ବି ଟିକେ ଗୋଡ ଧୋଇବା ପାଇଁ ମିଳିବ କି ନାହିଁ, ପୁଣି କାଦ ହେଇଯିବ ନହେଲେ। ଶାନ୍ତି, ଖରାରେ ଚାଲି ଚାଲି ମୁଁ ଥକିଗଲି। କୁଲୁ ଘର ପାଳରେ ମୁଁ ଆସି ପହଞ୍ଚିଛି, ଯେଉଁଠି କିଛି ଗଛ ଲାଗିଛି, ଆଉ ଏପଟେ ସାଇଡ଼ରେ ଦେଖିବେ ନଈ ତଳେ, ନଈ ପଛପଟେ ନଈ ଅଛି, ଆମ୍ବ ଗଛ ବି ରହିଛି। ସେ ଆମ୍ବ ଗଛ ରେ ଯେଉଁ ଦେଖୁଥିଲି ଆପଣଙ୍କୁ, ସେପଟରୁ ଆମ୍ବ ଗଛରେ ଚଢ଼ି ଆମେ କିଛି ଲା ମାରିଥିଲୁ ଛୋଟବେଳେ, ବହୁତ ମଜା ମସ୍ତି ଏ ଜାଗାରେ ହିଁ କରୁଛୁ। ଏ ଜାଗାରେ ଫିଷ୍ଟ ନ୍ୟୁ ଇୟର ପିକନିକ, ଆମେ କୁଆଡ଼େ ଯାଉନା, ଏଇ ଜାଗାକୁ ହିଁ ଆସି କରିଥାଉ ଫିଷ୍ଟ ଆଉ ପିକନିକ, ଯାହା ବି କିଛି କରୁ ଫିଷ୍ଟ ବଗେରା ସାଙ୍ଗସାଥି ହେଇକିରି, କିଛି ବି ଏନ୍ଜୟ ପାର୍ଟି ଫାର୍ଟି କଲେ ଏଇ ଜାଗାରୁ ହିଁ ଆସିକି ବସିକି କରୁ ସମସ୍ତେ ସାଙ୍ଗସାଥି ହେଇକିରି। ବହୁତ ବଢ଼ିଆ ପ୍ଲେସ୍, ଯେତେ ହେଲେ ବି ଗାଁ ଆଉ ସହର ଭିତରେ ପାର୍ଥକ୍ୟ ରହିଛି। ନହେଲେ ଆମ ବାବୁ ଆସି ପହଞ୍ଚିଯାଇଛି, ଗାଧୋଇ ପଡ଼ୁଛୁ, ଗରମ ଲାଗିଲା କି ତତେ? ଟିକେ ଢିଲା ହେଇଯାଇଛି ପ୍ୟାଣ୍ଟ ଫ୍ୟାଣ୍ଟ, ତାର ସବୁ ଉଦା ହେଇଯାଇଛି। ବାବୁ ଟିକେ ଏପଟେ, ବାବୁ କୃଷି ପିଲାଟା, ଚାଷୀ ପିଲାଟା ଆମର, ମୁଁ ତ ହାଣ୍ଡିଆ ମାରିଦେଇଛି କିରେ। ଆଉ ମୌଲି ହଏ ହଏ, ବାବୁ ମୋତେ କିଛି ମହୁଲ ହେଇଛି, ଏବେ ଆମେ ମହୁଲ ଖାଇବା। ଯେଉଁଟାକି ବହୁତ ମାତ୍ରାରେ ମୟୂରଭଞ୍ଜରେ ମିଳିଥାଏ, ହେଲେ ଆମ ମୁଁ ଯେମିତି କହିଛି ଆମର ଏଠି ସବୁକିଛି ମିଳିବ, ତ ଆମେ ଟିକେ ଟେଷ୍ଟ କରିବା। ମହୁଲରୁ ପିଠା ବି ହେଇଥାଏ, ଆଉ ଏଥିରୁ ମହୁଲି ମରାଯାଏ, ଯେଉଁଟାକି ମାନେ ଏବେ ପିଉଛନ୍ତି, ମାନେ ଭାଟିରେ ମିଳିଥାଏ, ପିଅନ୍ତି ସେମାନେ ମହୁଲି, ଏଗୁଡ଼ା କହୁଛନ୍ତି ମହୁଲି ଦେଶୀ ମଦ ବୋଲି କୁହାଯାଉଛି। ଠିକ୍ ଅଛି, ଏ ତ ଆମେ ଟେଷ୍ଟ କରିବା। ବାବୁ ଦେଖିପାରିବେ ସେ ଟିକେ ମାଙ୍କଡ଼ ଭଳିଆ ନୁଚେଇ ନୁଚେଇ ଖାଇଯାଉଛି ବାବୁ, ମୋତେ ଆଉ ଗୋଟେ ଆଣିକି ଦେ ରେ ବାବୁ। ୟାର ଟେଷ୍ଟ କିଛି ମିଠା ମିଠା, ବହୁତ ଟେଷ୍ଟି ଅଛି ଏଇଟା। ଚଢ଼ିକି ବିଛେଇବନି, ତ ଯେମିତି ଦେଖିପାରୁଛନ୍ତି ଗଛର ଅବସ୍ଥା ସେମିତି କିଛି ନାହିଁ ଯେ ଚଢ଼ିକି ବିଛେଇ ପାରିବା ଆମେ। ତ ଏଠି ଛନ୍ଦି ଆମ୍ବ ଆଉ ମହୁଲ ଯେଉଁ ଛନ୍ଦିକିରି ଅଛନ୍ତି ଦୁଇଟା ଗଛ, ଚଢ଼ିବା ପାଇଁ ବହୁତ କଷ୍ଟ ହେବ, ତ ଆମେ ଚଢ଼ିବାନି, ତ ଯାହା ବି ପଡ଼ିଛି ସେତିକି ହିଁ ଖାଇକି ଯାଇପାରିବା ଆମେ। ତ ଆମର ଆଉ ଜଣେ ପିଲା ଆସିନି କୁଲୁ ବୋଲି, ସେଠିକି ଆସିଲେ ଆଉ ଟିକେ ମସ୍ତି ହେନ୍ତା, ଏବେ ଜଷ୍ଟ ପହଞ୍ଚିଯିବ। ହଁ ବାବୁ ଏବେ ଆମ୍ବ ଗଛକୁ ଆସିଯାଇଛି, ଝୁଲିବ ବାବୁ। ଗଳି ପଡ଼ିବୁ, ଏ ପଡ଼ିବୁ। ଫାଇନାଲି ସାଙ୍ଗମାନେ ବାବୁ ଏବେ ଟିକେ ବ୍ୟସ୍ତ ହେଇଗଲାଣି, ତ ଆମେ ଏବେ ପଳେଇବା, ବାବୁ ମୁଁ ଘରକୁ ପଳେଇବା। ତ ବାବୁ ଲାଷ୍ଟ ଟାଇମ୍ ପାଇଁ ବାଏ ବାଏ କରିଦେ। ତ ଆମ ଭିଡ଼ିଓ କେମିତି ଲାଗିଲା, ଯାହା ବି ଆମକୁ ଅଛି ଲାଇଭ, ଆମେ ଭିଡ଼ିଓ ଯେଉଁ ଭିଡ଼ିଓ କରୁଛୁ ଆପଣଙ୍କୁ ପସନ୍ଦ ଆସିଥିବ, ତ ତାକୁ ଟିକେ କହିଦେ ଲାଇକ୍ ସେୟାର ସବସ୍କ୍ରାଇବ ଆମ ଚ୍ୟାନେଲକୁ କରିବେ, ଆଉ ଆମେ ଆଶା କରିବୁ ଆଗକୁ ବି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଜଡ଼ି ରୁହନ୍ତୁ, କିରୋସିନ ବି ସରିଯାଇଛି, କିଛି ହେଇପାରିବନି, ତେଲ ସରିଗଲା ମାନେ ବର୍ତ୍ତମାନ ଆମେ ଇରା କିରଣ ଯିବାକୁ ପଡ଼ିବ, ତ ଏବେ ଆମେ ଘରକୁ ଯାଉଛୁ, ବାଏ, ପୁଣି ଥରେ ଦେଖା ହବ ସାଙ୍ଗମାନେ, ଟାଟା।